ଆଜ୍ଞା ଆଜିକାଲି ଫ୍ୟାସନରେ ଦେଖିବେ କେତେ ପ୍ରକାର ଲାଟେଷ୍ଟ ଲାଟେଷ୍ଟ ୱାଚ୍, ବ୍ରାଣ୍ଡ ବାଲା ୱାଚ୍, ସେଇଟା କ'ଣ କହୁଛନ୍ତି ଡିଜିଟାଲ ୱାଚ୍, କେତେ ପ୍ରକାର ୱାଚ୍ ଆଜିକାଲି ଏମିତିଆ ୱାଚ୍ ବାହାରିଲାଣି। ଆପଣଙ୍କର ହାର୍ଟ ବିଟ୍ କେତେ, ଆପଣ ଚାଲିକି ଯାଉଛନ୍ତି କେତେ ଷ୍ଟେପ୍ ଯାଉଛନ୍ତି, କେତେ କଥା। କିନ୍ତୁ ମେନ୍ କଥାଟି ହେଉଛି ଆମକୁ ସମୟ ନିହାତି ଜରୁରୀ। ଲୋକମାନେ ସବୁ କୁହନ୍ତିନି ବଡ଼ ବଡ଼ ଲୋକମାନେ ସମୟ ବଡ଼ ବଳବାନ ବୋଇଲେ ଏଇଥିପାଇଁ କୁହନ୍ତି, ସମୟ ଅନୁସାରେ ମାତ୍ର ଆମେ ଯଦି କାମ ନ କରିବା ତାହେଲେ ଆଗକୁ ଯାଇକି ପୁରା ବାବାଜିକା ଠୁଲୁ ନାମଡ଼େ ନେବା, କେଉଁ କାମ ପଛରେ ପକାଇଲେ ଆକା ହେବନି। ଏସବୁ କଥା କହିବାର କାରଣ ହେଉଛି ଆମ ପାଇଁ ବହୁତ ଜରୁରୀ ହେଉଛି ସମୟ। ଯେଉଁ ଯନ୍ତ୍ରଟା ଆମକୁ ସମୟ ସୂଚାଇ ଦିଏ ସେ ଯନ୍ତ୍ରକୁ ଯିଏ ଉଦ୍ଭାବନ କରିଥିଲେ ତାଙ୍କେ ତ ଆମେ କେବେ ବି ପାଶୁରି ପାରିବାନି। ଆଉ ସେଇଥିପାଇଁ ଆମ ସରକାର ପଠାଣି ସାମନ୍ତଙ୍କ ନାଁରେ ତାଙ୍କ ପାଇଁ ଲାଇବ୍ରେରୀ କରିଛନ୍ତି, ତାଙ୍କର ପାଠାଗାର କରିଛନ୍ତି, ସ୍ମୃତିପୀଠ କରିଛନ୍ତି, ପୁଣି ତାଙ୍କର ଯେଉଁ ଘଣ୍ଟା ମେନ୍ ଘଣ୍ଟାଟା ଯେଉଁଥିରୁ ଆକା ଇଷ୍ଟାର୍ଟ ହେଇଥିଲା ସେ ଘଣ୍ଟାଟାକୁ ପୁରା ଜାଗ୍ରତ କରି ରଖିଛନ୍ତି ସେଥିରେ ଗୋଟେ ବଢ଼ିଆ ହାତଟେ ନଗେଇ ଦେଇକି। ଆଉ ଯେଉଁଠି ସେ ପଠାଣି ସାମନ୍ତ ଜନ୍ମ ହୋଇଥିଲେ ସେ ଗାଁକୁ ପୁରା ଚିକ୍ ଚିକ୍ କରିଦେଇଛନ୍ତି, ଦେଖିବେ ଆସୁନାହାନ୍ତି। ଧୂଆର ମୁହଁଟା ଗୋଟେ କେତେ ପୁରୁଣା ଜାଗାଟା, ଏଇଟା ଭାଙ୍ଗି ଯାଇଛି ଆଉ ହାଡ଼ ଭିତରେ ଚାଲୁନାହାନ୍ତି, ଖାତା ବହି ପୁରା ଚିକ୍ ଚିକ୍। ନା ଖାତା ବହି ମୁଡ଼ି ହେଇଯାଇଛି, ହଉ ଖୋଳ ବି ଭାଙ୍ଗି ଯାଇଛି। ଆରେ ବି କ'ଣ କରିବା ଏ ଭାଇ, କ'ଣ କରିବା, ଘଣ୍ଟା ପାଖକୁ ଯିବା। ମୁଁ ଜୀବନ କାଳରେ ସେ ଘଣ୍ଟାଟା କେବେ ଦେଖିନଥିଲି, ଶୁଣିଲି କ'ଣ ନୂଆ ନୂଆ ସରକାର ତା ଦେହରେ ହାତ ନଗେଇଛନ୍ତି, ଦେଖୁନାହାନ୍ତି। ୟାର ତ ନଅଟ ହୁଗୁଳି ପଡ଼ିଛି ଭାଇନା, ସେଇଟା କିସ୍ଟା ଖଣ୍ଡପଡ଼ାରେ ଗୋଟେ ଆପଣ ଦେଖୁଥିବେ ଆମର ସୂର୍ଯ୍ୟ ଘଡ଼ି ରହିଥିଲା, ଓ ଏଇଟାକୁ ମୋତେ ଦେଖେଇଲେ ଆକା ନାଗୁଛି ଏଇଟା ଭାଙ୍ଗି ପଡ଼ିଛି ବୋଇଲେ, ଏଇଟାକୁ ଜାଗ୍ରତରେ ରଖୁନାହାନ୍ତି କିଏ? ସେଇ ସୂର୍ଯ୍ୟ ଘଡ଼ିରେ ଗୋଟେ ହାତ ଯଦି ଲାଗିପାରନ୍ତା ସିଏ ଆଜି ସମୟ ଠିକ୍ ଦେଖାନ୍ତା, କିନ୍ତୁ ସେ ହାତରେ ଲାଗିପାରୁନି କି ସେ ସମୟ ମଧ୍ୟ ସେ ଠିକ୍ ଦେଖେଇ ପାରୁନି। ମଲ ମଲ ମଲ, ରାସ୍ତାଘାଟ ଚିକି ଚିକି କରୁଛନ୍ତି, ଟଙ୍କା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆମ ସ୍ମୃତିକୁ ସାଇତି ରଖିବା ପାଇଁ, ପରା ଆମ ସରକାର କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ନିଜେ ବସିକି ମିଟିଂ କରିବେ ବୋଲି ତାଙ୍କ ଦଳ ଲୋକ, ଆଉ ଇଏ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଇଛନ୍ତି, ଆପଣଙ୍କର ଗୋଟେ ହାତ ଲଗେଇ ପାରୁନାହାନ୍ତି? ଆରେ ଆଜ୍ଞା, ଅନ୍ୟ ଜିନିଷ ଗୁଡ଼ାକ ସବୁ ଟଙ୍କା ଦେଲେ ପରେ ହେଇପାରିବ, ଏଇଟା ଯଦି ଭାଙ୍ଗିଯିବ କେବେ, ଆଉ ଯେତିକି ଅଛି ଭଗ୍ନ ଅବସ୍ଥାରେ, ଆଉ ଜୀବନ କାଳରେ ବାପସ ଆଉ କିଏ ଆକା କରିବ, ପୃଥିବୀରେ କିଏ ଆକା ଆଉ କରିପାରିବେନି। ସେ ଯିଏ କରିଯାଇଛନ୍ତି ସିଏ ଆଉ ନାହାନ୍ତି ଏ ଦୁନିଆରେ, ହେଇଟି ବା ତାଙ୍କର ଗାଁ ଲୋକ କହୁଛନ୍ତି, ଆଉ ଖାଲି ମୁଁ କହିଲେ କିଶୁଟା ହବ। କାହିଁକି ୟା ପ୍ରତି ଏଭଳି ବୈମାତୃକ ମନୋଭାବ ରହିଛି ତାହା ଆମେ ବୁଝିପାରୁନୁ। ଖଣ୍ଡପଡ଼ାର ଏକମାତ୍ର ପୁରାତନ ଅନୁଷ୍ଠାନ ଯାହାର ରକ୍ଷଣାବେକ୍ଷଣ ଉପରେ ସରକାର ଅଧିକ ଗୁରୁତ୍ୱ ଦେବା କଥା, ଅଦ୍ୟାବଧି ଏହା ସେଇଭଳି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଇଏ ହେଉଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାର ପଠାଣି ସାମନ୍ତଙ୍କର ଗାଁ, ମାନେ ତାଙ୍କ ଜନ୍ମଭୂମି। ମାତ୍ର ଏଇଟାକୁ ଜାଗ୍ରତ କରିବା ପାଇଁ ଏଠି ବହୁତ ଲୋକମାନେ ଆଇଛନ୍ତି, ବହୁତ କଥା କହିଛନ୍ତି, ବହୁତ ପ୍ରମିସ୍ କରିଛନ୍ତି, କାମ ବି କୋଟି କୋଟି ଟଙ୍କାର କରିଦେଇ ଯାଇଛନ୍ତି। ଦେଖିଲେ ଯେଉଁଟା ଆପଣ ଏବେ ଭଙ୍ଗା ଦଦରା ଛିଣ୍ଡା ନେକଡ଼ା ଚେପରା ଭଙ୍ଗା ମୋଡ଼ା ମୋଡ଼ି ଏସବୁ ଜିନିଷ କରିଛନ୍ତି, ଯେଉଁ ମଣିଷକୁ ବ୍ରିଟିଶ ସରକାର ଯାହାଙ୍କୁ ମହାମହୋପାଧ୍ୟାୟ ଉପାଧି ଦେଇଥିଲେ, ଏବେ ଆମ ସରକାର ଯିଏ ଆମର ଗର୍ବ ଆଉ ଗୌରବ ତାଙ୍କେ ଏମିତି ପକେଇକି ରଖିଛନ୍ତି, ଆଉ ଏଇ ଜିନିଷକୁ ପକେଇକି ରଖିଛନ୍ତି ଯାହାର ଆଉ ଥରେ ନିର୍ମାଣ ହେଇପାରିବନି। ଯଦି ପୁରା ଭାଙ୍ଗିଯିବ କୌଣସି ଲୋକ ତାକୁ ଆଉ ଥରେ ଆରମ୍ଭରୁ ନଗେଇ ପାରିବେ ନାହିଁ, କିନ୍ତୁ ଆମ ସରକାରଙ୍କୁ ଦେଖାଯାଉ ନାହିଁ। କିନ୍ତୁ ସାର୍ କୁହନ୍ତି କି ଆମ କଳା ସଂସ୍କୃତିକୁ ଜାଗ୍ରତ କରି ରଖିବା ପାଇଁ ତାଙ୍କର ପ୍ରଥମ ପ୍ରାୟୋରିଟି, କିନ୍ତୁ ସେ ପ୍ରଥମ ପ୍ରାୟୋରିଟିରେ ବୋଧେ ଏଇ ଜିନିଷଟି ଆସୁନି। ଆଜ୍ଞା, ଇଏ ତହସିଲ ଅଫିସ ସାମ୍ନାରେ ଭଙ୍ଗା ସୂର୍ଯ୍ୟ ଘଡ଼ି ପଡ଼ିଛି, କିନ୍ତୁ ଆମ ସରକାରୀ କର୍ମଚାରୀଙ୍କୁ ଏହା ଦେଖାଯାଉ ନାହିଁ, କି କୌଣସି ପଲିଟିକାଲ ଲୋକଙ୍କୁ ବି ଏଇଟା ଦେଖାଯାଉ ନାହିଁ, କେଜାଣି
ए ତାଙ୍କ ହାତରେ ଏବେ ସେଟା ରହିଯାଇଛି ତ ଭାଇ ହାତରେ ସିନା ମାତ୍ର ଆପଣମାନଙ୍କର ରହିଯାଇଛି ହେଲେ ଯେ କରିଥିଲେ ତାଙ୍କେ ପାସରେ ଯାଉଛନ୍ତି ଏଇଟା ବଡ଼ ଦୁଃଖ କଥା ହବ ଏଠି ଜଗନ୍ନାଥଙ୍କୁ ଛାଡ଼ୁନାହାନ୍ତି ଆଉ ପଠାଣି ସାମନ୍ତଙ୍କୁ ହେତୁ ପକଉଛି କିଏ ଖଣ୍ଡପଡ଼ରେ ଉପଯୁକ୍ତ ସମ୍ମାନ ପ୍ରଦାନ କରାଯାଇ ନାହିଁ ଆଜି ପର୍ଯ୍ୟନ୍ତ ସାମନ୍ତ ଚନ୍ଦ୍ରଶେଖରଙ୍କୁ ସାମନ୍ତଙ୍କ ପ୍ରତିଭା ସିଦ୍ଧାନ୍ତ ଦର୍ପଣ ସମ୍ପର୍କରେ ଗବେଷଣା କରାଯାଉ ସାମନ୍ତଙ୍କ ଫଟୋଚିତ୍ର ପ୍ରତ୍ୟେକ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ସ୍ଥାନ ଦିଆଯାଉ ବିଦ୍ୟାଳୟରେ ଓ ମହାବିଦ୍ୟାଳୟରେ ପାଠ୍ୟକ୍ରମରେ ସାମନ୍ତଙ୍କର ଜୀବନ ବୃତ୍ତାନ୍ତ ସ୍ଥାନ ପାଉ ହଉ କରିଦେବେ ଯଦି ଷ୍ଟାଚ୍ୟୁ କରିଦେବେ କିନ୍ତୁ ସେଥିରେ ବି ଟେନସନ୍ କାହାକୁ ଲୁଙ୍ଗି ବଦଳରେ ପ୍ୟାଣ୍ଟ ପିନ୍ଧେଇ ଦେଇଥିବେ ତ କାହାକୁ ଧୋତି ବଦଳରେ ଲୁଙ୍ଗି ପିନ୍ଧେଇ ଦେଇଥିବେ ମୁଁ ଚେଞ୍ଜ କରିବି।